ଆଫ୍ଟରନୁନ୍ ତ ଏଠି ଆସିଗଲି ମୁଁ ଏବେ ରୋଷେଇ ପାଇଁ, ତ ଆଜି ମୁଁ ଆଫ୍ଟରନୁନ୍ରୁ ହିଁ କରିନେଉଛି ଭିଡ଼ିଓଟି। ଏଠି ମୁଁ ଏବେ ପୋଟଳ ଆଳୁ ତରକାରୀ ବନେଇବି। ଏଠି ପୋଟଳ ଆଳୁ ସିଝେଇ ନେଇଛି, ଏଠି ଜିରା ଆଉ ତେଜପତ୍ର ତେଲ ଏସବୁ ଦେଇକି ଭାଜି ନେବି। ଆଉ ଏପଟେ ଭାତ ହିଁ ବସେଇ ଦେଇଛି, ଶାଗ ଭଜା ଏପଟେ କରିବି, ଶାଗଟା ବି ଦେଖନ୍ତୁ ଏସବୁ ରଖି ରଖି ଦେଇଛି ଅଳିଆ ମଳିଆ ହେଇକିନା, ଶାଗଟା ବି ଏପଟେ ବାଛି ଦେଇଛି ଭିନ୍ନ ଥୋଇଦେଇଛି। ସକାଳେ ଟିକେ କରିଥିଲି ଭାତ ଆଳୁ ଭାତ ଶାଗ ଭଜା ସକାଳ ଥିଲା, ତ ଏଇଠି ଆଳୁ ବି ସିଝା ଅଛି। ତ ପିଲା ଦୁଇଟା ଶୋଇପଡ଼ୁଛନ୍ତି, ମୁଁ ଦାୟିତ୍ୱରେ କାମ ଚଲେଇ ଦେବି। ଚାଲ ଦେଖିବା ଏବେ କ'ଣ ଚାଲିଛି, କେମିତି କ'ଣ ଭିଡ଼ିଓ ବନାଉଛି। ଫ୍ରେଣ୍ଡସ୍, ମୁଁ ଏଇଠି ପିଆଜ ଭାଜିଲା ପରେ ଅଦା ରସୁଣ ପେଷ୍ଟ ଆଉ କିଛି ରେଡ଼୍ ଚିଲି ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଚିକେନ୍ ମସଲା ଏସବୁ ଦେଇକିନା ତାକୁ ଭଲସେ କଷି ନେବି। ଲୁଣ ଏପର୍ଯ୍ୟନ୍ତ ପକେଇନି, ତରକାରୀଟା ଫୁଟିଲା ପରେ ଲୁଣ ପକେଇବି, କାହିଁକିନା ସେ ଲୁଣି ହେଲଣି, ଏପଟ ସେପଟ ହେଇଯାଏ ମୋର, ସେଥିପାଇଁ ଟିକେ ଅନୁମାନିତ ଚିକେନ ବି ପକେଇଦେବି। ଆଉ ଏପଟେ ଗରମ ପାଣି ଟିକେ କରିଦେଇଛି, ଗରମ ପାଣି ତରକାରୀ ହେବ। ତରକାରୀ ଆମେ ଯଦି ଗରମ ପାଣି ଦେଉଛେ ତାହେଲେ ବହୁତ ଭଲ, ତରକାରୀର ଟେଷ୍ଟଟା ସେମିତି ରହିଥିବ। ତେଲ ଛାଡ଼ି ଆସିଲେ ଫ୍ରେଣ୍ଡସ୍, ଫାଇନାଲି ମୋର ତରକାରୀ ହେଇଗଲା। ଆଉ ତାପରେ ପଳେଇଲା ଶାଗ ଭଜା, ବାସ୍ ହେଇଗଲେ କାମ ସରିଲା। ଏଠି ଝିଅକୁ ଟିକେ ଗାଧେଇଦେବି, ଅଳିଆ ଓଳ ସଫା କରୁଛୁ ନା ଅଳିଆକୁ ଭର୍ତ୍ତି କରୁଛୁ? ନାଚି ନାଚି କିଏ କି କିଏ କି ସେ କଣ କହୁଛି, କଣ କହୁଛୁ, କଣ କହୁଛୁ? ଫ୍ରେଣ୍ଡସ୍, ଦେଖନ୍ତୁ ରିତୁ ମା ଏଠି କଣ ହଉଛି, ମଶା ଉଲୁଛି, ମଶୁରୀ ଜମା ବି ରଖୁଦଉନି, ଦିଦି କଣ ନିଜେ ହସୁଛି। ଦେ ଦିଦି, ଦେ ଦିଦି, ଦେ ଦିଦି, ଦେ ନା ନା ସେ ଖାଇନି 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 ବା ଝିଅ ଖାଇନି, ଖାଇଲେ ଦବ ବାପାଲେ କି ଅଛ କି କହୁଛି ରହ ବାପରେ ମୋ ଝିଅ କି କେଲେ କେଲେ ଚିକି
राखी मैं कमी गेल कदि तो फ्रेंड्स गुड इवनिंग तो ये इवनिंग टाइम रुटी चलती एपटे मोर बुट तरकारी अच्छी रुटीटा शिखि सारे मामूँ गरम करदे मामू शोब जल्दी जल्दी खुआईदेवी तक शुएदेवी मुझे मन